ରଣକ୍ଷେତ୍ର ପାଲଟିଲା ସାଲିଆସାହି ବସ୍ତି। ମାତିଲେ ମହିଳା, ଭାଙ୍ଗିଲେ ଉଠା ଦୋକାନୀଙ୍କ ତମ୍ବୁ। ମହିଳାମାନଙ୍କ ଉଗ୍ର ରୂପ ଦେଖି ନିରବଦ୍ରଷ୍ଟା ପୋଲିସ। ଫୁଟବଲ ପଡ଼ିଆରେ ହାଟ ଖୋଲିବା ନେଇ ତୁମୁଳ କାଣ୍ଡ। ଦେଖନ୍ତୁ ଏହି ଦୃଶ୍ୟକୁ। ଯିଏ ଯାହା ପାଉଛି ତାକୁ ଭାଙ୍ଗୁଛି। କିଏ ପାଲ ଟାଣି ପକାଇଲାଣି ତ ପୁଣି କିଏ ପୋତା ହୋଇଥିବା ବାଉଁଶକୁ ଓପାଡ଼ି ଫୋପାଡ଼ି ଦେଲାଣି। ଇଏ ହେଉଛି ଭୁବନେଶ୍ୱର ସାଲିଆସାହିରେ ଥିବା ଫୁଟବଲ ପଡ଼ିଆର ଦୃଶ୍ୟ। ପଡ଼ିଆରେ ହାଟ ଖୋଲିବାକୁ ନେଇ ବିରୋଧ କରୁଥିଲେ ବସ୍ତି ବାସିନ୍ଦା। ପଡ଼ିଆରେ ସ୍କୁଲ ପିଲା ଦୀର୍ଘଦିନ ଧରି ଫୁଟବଲ ଖେଳୁଥିଲେ। ହେଲେ ବିଏମ୍ସି କିଛି ମାସ ଧରି ପଡ଼ିଆରେ ହାଟ ବସାଇଥିଲା। 50ରୁ ଅଧିକ ଲୋକ ତମ୍ବୁ ବସାଇ ବେପାର କରୁଥିଲେ। ଦିନ 3ଟାରୁ ହାଟ ଖୋଲୁଥିଲା ଆଉ ରାତି 10ଟା ପର୍ଯ୍ୟନ୍ତ ଚାଲୁଥିଲା, ଯାହାକୁ ନେଇ ଲୋକେ ତାତିବା ସହ ଆଜି ହାଟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଟା ଫୁଟବଲ ପଡ଼ିଆଟାକୁ ଜବରଦସ୍ତି ମାର୍କେଟ ଖୋଲିକିନା ଫୁଟବଲ ପଡ଼ିଆଟାକୁ ମାର୍କେଟ କରିସାରିଲେଣି। ଆମେ ବିଏମସି ପାଖକୁ ଗଲୁ, ଆମେ ଜେଡିସିଙ୍କ ପାଖକୁ ଗଲୁ, ଆମେ ଥାନାକୁ ଗଲୁ, ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଲେଖିକି ଦେଲୁ। ସବୁ ସରିଲା ପରେ ବି ଆମ କଥା କେହି ଶୁଣିଲେନି। ଓଲଟା ତାଙ୍କୁ ଦୋକାନ କରିକି ଦେବେ ବୋଲି ଏଠି ସବୁ ନିଅ ଖୋଳା ଚାଲିଲା। ବାଧ୍ୟ ହେଇକି ଆଜି ଆମ ମହିଳାମାନେ ଏକାଠି ହେଇକି ଏ ଦୋକାନକୁ ଖୋଲୁଛନ୍ତି। ଏଇଟା ଆମର ଜାଗା, ଆମର ଖେଳ ପଡ଼ିଆ, ଯାତ୍ରା ହଉଛି, ଆଗରେ ବସୁଛନ୍ତି, ଉଠଉଛନ୍ତି, ଏଇଟା ଘର କଲେ, ସେଥିପାଇଁ ଆମେ ନିଜେ ବାଧ୍ୟ ହଉଛୁ ଭାଙ୍ଗିବା ପାଇଁ। ହାଟରେ ଥିବା ଦୋକାନ ସବୁ ଭାଙ୍ଗି ଦେଇଛନ୍ତି ବସ୍ତି ବାସିନ୍ଦା। ଭଙ୍ଗା ଯାଉଥିବା ଦୋକାନୀମାନେ ବିରୋଧ କରିବା ବେଳେ ଦୁଇ ଗୋଷ୍ଠୀଙ୍କ ଭିତରେ ହୋଇଥିଲା ଜୋରଦାର ଠେଲାପେଲା। ସେମାନଙ୍କ ଉଗ୍ର ରୂପ ଦେଖି ପୋଲିସ କେବଳ ନିରବଦ୍ରଷ୍ଟା ସାଜିଥିଲା। ସେପଟେ ଏହାକୁ ନେଇ ଅଭିଯୋଗ କରିଛନ୍ତି ବେପାରୀ। ବେପାର କରିବା ପାଇଁ ବିଏମ୍ସି ଅନୁମତି ଦେଇଥିଲା। ବର୍ଷକୁ 1200 ଟଙ୍କାର ଚାଲାଣ ବି କଟାଯାଉଥିଲା। ହେଲେ କିଛି ଖଳ ପ୍ରକୃତିର ଲୋକ ବଟି ମାଗୁଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମେ ଭାଙ୍ଗୁଛୁ ଏଥିପାଇଁ ଯେ ଆଗରେ ଉଠା ଦୋକାନ କରୁଥିଲେ, ଆମେ କିଛି କହୁନଥିଲୁ, ଚୁପଚାପ ହେଇକି ରହୁଥିଲୁ। ଏବେ ବର୍ତ୍ତମାନ ପିଣ୍ଡି କରିବା ପାଇଁ ଖୁଣ୍ଟ ଫୁଣ୍ଟ ପୋତିଲେ ପିଲାମାନେ ଖେଳି ପାରୁନାହାନ୍ତି, ତ ସେଇ ଯୋଗୁଁ ଆମେ ଭାଙ୍ଗୁଛୁ। 20 ବର୍ଷ ହେଲା ସାର୍ ରୁହନ୍ତୁ, ମହାନ 20 ବର୍ଷ ହେଲା ଆମଠୁ 10 ଟଙ୍କା ନାଖେ ନେଉଥିଲେ। ଆମେ ଗରିବ ଲୋକ ବେପାରୀ କରୁଥିଲୁ। ହଁ, ଦୋକାନ ଭାଙ୍ଗିଦେବେ ସାର୍, ଆମେ କେମିତି ଚଳିବୁ? ଆମକୁ ନ୍ୟାୟ ଦେବେ, ଆଉ ଯଦି ସାର୍ ନ୍ୟାୟ ଦେବା ତାଙ୍କ ମୁଣ୍ଡ ଯିବ, ନହେଲେ ସାର୍ ଆମ ମୁଣ୍ଡ ଯିବ। ସେମାନେ ପୂଜା କରିବେ ଜବରଦସ୍ତ, କହିବେ ଆମେ ବିଶ୍ୱକର୍ମା ପୂଜା କରିବୁ, ଜବରଦସ୍ତ 500 ଟଙ୍କା 1000 ଟଙ୍କା ଲେଖେ ହିସାବରେ ଦବ। ସବୁଦିନ ଆମେ ମଦ ପିଇବୁ, ପକୋଡ଼ା ଦବ। ସେମାନେ ମଦ ବିକିଲେ, ମଦ ବିକୁଛନ୍ତି, ତାକୁ କେହି ବିରୋଧ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଜାଗାରେ ମଦ ବିକୁଛନ୍ତି, ତାକୁ କେହି ବିରୋଧ କରୁନାହାନ୍ତି। ଆମେ ସାର୍ ଜୀବନ ଜୀବିକା ପାଇଁ ଏଇଠି କରୁଛୁ। ଆମେ ତ କିଛି ଆଜି ଆସିକି ଆମର ଭାଙ୍ଗିଦେଲେ। ପିଲାମାନେ ଏଠି ଫୁଟବଲ ଖେଳିବେ, କାରଣ ଦୋକାନ ଖୋଲା ହେଲେ ଇଏ ପଡ଼ିଆ ଦୋକାନ ମାନଙ୍କର କବ୍ଜାରେ ରହିବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ସେଥିପାଇଁ ଏପଟେ ଦେଖନ୍ତୁ ସାଲିଆସାହି ବସ୍ତିର ଦୃଶ୍ୟ, ପୁରା ଦୋକାନ ବଜାରକୁ ଭାଙ୍ଗିକି ପଦା କରିଦେଇଛନ୍ତି ଆଉ ତାତିଛନ୍ତି ମହିଳା। ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।